ଜାଗିରି ଗୋଟେ ଟିକେ ଶୁଣ ତମ ଭାଇ ଯାହା କହୁଛି ସବୁ ମିଛ ମୁଁ କେବେ ବି ତମକୁ ଧୋକା ଦେଇ କେବଳ କେବଳ ତମରି ସାହସ ରାଗିଣୀ ତମେ ଭୁଲି ଯାଇଛ ସୁନ୍ଦର ପୁଅ ମାନଙ୍କୁ ନେଇ ପ୍ରେମ କରିବା ହଉଛି ଏ ରାଗିଣୀ ସିଂର ଗୋଟାଏ ସଉକ। ହେଲେ ମୋ ପ୍ରେମ ମୋ ଭଲ ପାଇବା ଆଉ ଆମ କଥା ଜ୍ଞାନିଆ ସେଗୁଡିକ ତମ ପାଇଁ ଥିଲା ସଉକ। କହିଲେ ମୁଁ ତମ ପ୍ରେମରେ ଏମିତି ପାଗଳ ହେଇଯାଇଛି ଯେ ଭୁଲି ଯାଇଛି ମାଟି ଆଉ ଆକାଶର ସମ୍ପର୍କ, ଭୁଲି ଯାଇଛି ବାଟ ଆଉ ପାନ୍ଥଶାଳାର ସମ୍ପର୍କ। ଆଉ ଏକଥା ମଧ୍ୟ ଭୁଲି ଯାଇଛ ତମ ଭଳି ପୁଅକୁ ନେଇ କେବଳ ପ୍ରେମ କରାଯାଏ କିନ୍ତୁ ଲାଇଫ ପାର୍ଟନର ନୁହଁ। অখণ্ড ভারতটা বিভাজন বাবা ভারত ঝিও করে রে ସ୍ୱାଭିମାନର ମେଘନାଥର ପାଚେରୀ ଜନ୍ମ ମାଟିର ସ୍ୱାଧୀନତା ପାଇଁ ଖାଲି ରମ୍ବା ଆଉ ରମ୍ବା ଦେଶଟା ମଣିଷ ରକ୍ତକୁ ଘେରିଗଲା ଆଉ ସେଇ ରକ୍ତ ଭିଜା ମାଟିରେ ତିରଙ୍ଗା ଧରି ଆମେ ହେଲୁ ସ୍ୱାଧୀନ। ପାଗଳ ବାବା ଗୋଟେ ମଣିଷକୁ ଫଲୋ କରିବାଟା ଗୋଟେ ମସ୍ତ ବଡ଼ ଭୁଲ। ଏ ସ୍ୱାର୍ଥପର ଦୁନିଆରେ କେହି କାହାର ନୁହନ୍ତି। ଆରେ ଟିକେ ସ୍ୱାର୍ଥ ପାଇଁ ଦେଶଦ୍ରୋହୀ ଜାତିଦ୍ରୋହୀ ମୋ ଧୋନି ସହିତ ହାତ ମିଶାଇଥିଲେ ଆଉ ସେଇଥିପାଇଁ ନିରୀହ ଅକାଳରେ ଝଡ଼ି ପଡ଼ିଲା। ଖାଲି ସାମ୍ରାଜ୍ୟବାଦୀର ବିସ୍ତାର ଯା ଜୀବନ ପଳେଇ ଯାଅ ତା ନହେଲେ ଏ ନିଆଁରେ ସମସ୍ତେ ଜଳିଯିବ। ଆବେ ପାଗଳ କୁଆଡ଼େ ଆସିଛୁ ତୁ? ଦେଖିବାକୁ ଆସିଛି ମୁଁ ଦେଖିବାକୁ ଆସିଛି। ଆରେ ମୁଁ ଦେଖିବାକୁ ଆସିଛି ଆରେ ଚକ୍ରବ୍ୟୁହରେ ଅଭିମନ୍ୟୁ କେମିତି ଫସି ଯାଇଛି ଆଉ ଏଠି ଆସି ମୁଁ ଦେଖିଲି ଗୋଟିଏ ପଟରେ ଚାଲ ଆଉ ଗୋଟିଏ ପଟରେ ପାଗଳ କୁକୁର ଆଉ ଗୋଟିଏ ପଟେ ନିଜେ ଶିକାରୁନି ଧନୁ ତୀର ଧରି ବିଚରା ଶିକାରୀଟାକୁ ମାରିବାକୁ ବସିছে। ବଡ଼ ଲୋକମାନଙ୍କର ଯୋଗନା ଉପରେ ପ୍ରେମର ପ୍ରତିଶବ୍ଦ ନେଇଲା। ক্ষমতার শয়তান গো ব্যাক ইয়ং ম্যান গো ব্যাক। अबे नॉनसेंस अबे क्या तो বর্ষা ধরে
ଧର୍ମ ପଦକୁ ଅପେକ୍ଷା କରିଥିବା ବିଷୟ ସତ୍ୟର ସନ୍ଧାନ କରୁଥିବା ଦାର୍ଶନିକ ସକ୍ରେଟିସ୍ ଆଉ ଅଶୋକ ପରିଚୟ ଜାଣିଛ ଓଡ଼ିଶା ମାଟିର ଶୁଣ ତମେ କାହିଁକି ଆଇଛ ଜୀବିତ ନିଶ୍ଚୟ ହେଲେ ଯିବା ପୂର୍ବରୁ ଏ ସାରା ସମାଜକୁ ଜଣାଇ ଦେଇଯିବି ତମ ଭଳି ବଡ଼ ଲୋକ ଝିଅମାନଙ୍କର ନିଜ ସଉକ ମେଣ୍ଟେଇବା ପାଇଁ ଏ ଗରିବ ପୁଅମାନଙ୍କୁ ଭଲ ପାଆନ୍ତି ଆଉ ଭଲ ପାଇସାରିଲା ପରେ ତାକୁ ଡଷ୍ଟବିନ୍ରେ ଫିଙ୍ଗି ଦିଅନ୍ତି ଜୋତା ମାରନ୍ତି ଶୁଣ ଯିବା ଆଗରୁ ତମେ ଦେଇଥିବା ତମ ସେଇ ଉପହାର এই বুদ্ধিটাকু তমে নেই যাও Oh,